퀴즈. 힉! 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 리스카모 내리져놨다노. 스와츠 절어터지니 소프라 몬더기니 버리 뒤에 뒤에 벌부터 고하로 소시더라 마이오라 러리아 마시아 마시아세 소정토 로스미사티 아 아레하 예히타리 예히타리 꺼리비모 메다디 메다보라 쇼토라노노 루시커타 브롬망코 아라토노 사막도 반도모로 홀로 온도로 오토르도 뽀쩌리 안투스타카라이 세히 사비티 포팅쿠 에스스티레 호이비모 트로이로쿄 저희 럭키 비조이 배다 뒤배다 보라 저토라는 앞으로 아빠는 그 숙지를 모자 디너 해피다 어터머리 허유로 쏘하여 देखादियो प्रभु देखादियो मते ओम वेदपति ब्रह्माय नमः ओम चतुरानन ब्रह्माय नमः ओम सृष्टिकर्ता ब्रह्माय नमः We'll be right back.
아차 তবে দেখা যাও এ তপস্যারে মু সন্তুষ্ট করি পারুছি কি না অবশ্য সফল হইবি এই কঠোর তপস্যারে হে বেদ অধিবেদ বর চতুরানন ব্রহ্মা হে সৃষ্টিকর্তা এই অধমর তপস্যারে সন্তুষ্ট হই দেখা দিও প্রভু দেখা দিও নিষ্কপট হৃদয়ে ওম বেদপতি ব্রহ্মায় নমঃ ওম চতুরানন ব্রহ্মায় নমঃ ওম ସନ୍ତୁଷ୍ଟ ମୁଁ ତପସ୍ୟାରେ ତୋର କୁହ ପୁତ୍ର କିବା ଅଭିଳାଷେ ତୋର ଏହି କଠୋର ତପସ୍ୟା ମାଗବର ପୁତ୍ର ଆକୁଣ୍ଠିତେ କରିବି ପ୍ରଦାନ ମୋର ଆରାଧ୍ୟ ଦେବତା ସ୍ୱୟଂ ଚତୁରାନନ ବ୍ରହ୍ମା ହେ ପିତା ଷଷ୍ଠଙ୍ଗ ପ୍ରଣିପାତ ଘେରନ୍ତୁ ଏହି ଅଧମ ଭକ୍ତ ପୁତ୍ର ବାଗି ଘେନ ବର ହେ ପିତା ଏ ଅଧମ ପ୍ରତି ଯେବେ ହୋଇଛ ସୁଦୟା ତେବେ ତେବେ ଏହି ମୋର ମନର କାମନା ଅସ୍ତ୍ରେ ଶସ୍ତ୍ରେ ସ୍ୱର୍ଗ ମଧ୍ୟ ପାତାଳରେ ଦେବତା ଦାନବ ହସ୍ତେ କଦାଚିତ ମୋର ହୋଇବ ମୃତ୍ୟୁ ସ୍ୱର୍ଗ ପାତାଳରେ ଅଛନ୍ତି ଯେତେ ବୀର ସମସ୍ତଙ୍କୁ ଖଟାଇବି ପାଦର କିଙ୍କର ତଦର୍ପ ହେ ପିତା ପୁଣି ଛପନ ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର ନର ବାଣର ଏମାନେ ଯେ ମୋର ଖାଦ୍ୟର ସାମଗ୍ରୀ ସେମାନଙ୍କୁ ନାହିଁ ମୋର ତିଳେ ମାତ୍ର ଭୟ ପିତା ଦୟାକରି ଏହି ବର କରନ୍ତୁ ପ୍ରଧାନ ଜୟ କରି ତ୍ରିଭୁବନେ ଉଡ଼ାଇବି ତୁମର ଆମେ ବିଜୟ ପତାକା ତଥାସ୍ତୁ ପୁତ୍ର ହୋଇ ମହାଯୋଦ୍ଧା ତ୍ରିଭୁବନେ ଉଡ଼ ବିଜୟ ପତାକା ଘେନି ସଙ୍ଗେ ସୈନ୍ୟ ଅସଂଖ୍ୟ ଦାନବ ଲଙ୍କା ନଗ୍ରେ କର ଅଧିକାର ସୁଖେ ଯାଅ ଗନ୍ତବ୍ୟ ପଥରେ ଯାଉଅଛି ପୁତ୍ର ସୁଧାମକୁ ମୋର ଯାଅ କାର୍ଯ୍ୟ ହୋଇବ ସଫଳ ଯାଅ କାର୍ଯ୍ୟ ହୋଇବ ସଫଳ
ଉପା ତଳୟ ରାବଣ ବହୁ ଦିନ ପରେ କଠୋର ତପସ୍ୟାରେ ବେଦାଧିବେଦ ବର ଚତୁରାରଣକୁ ସନ୍ତୁଷ୍ଟ କରାଇ ଅଖଣ୍ଡୀୟ ବର ପ୍ରାପ୍ତ ହୋଇଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏହି ବହୁବଳେ କରୁଣ ପ୍ରସ୍ତ ସମସ୍ତ ବୀରକୁ ଏକତ୍ରିତ କରି କେଇଙ୍କର ସମ ଖଟାଇବ ଏଇ ଦଶନନ ପାଦରେ ତାହାର। ତେତିଶ କୋଟି ଦେବତାଙ୍କୁ କେଇଙ୍କର ସମ ଖଟାଇବି ରାଜଭବନେ ମୋହର ଯିବି। ବର୍ତ୍ତମାନ ଛୁଟିଯିବି ଲଙ୍କା ନଗ୍ରେ ମୋହି ମୋର ଜ୍ୟେଷ୍ଠ ଭ୍ରାତ କୁବେରଙ୍କୁ ଲଙ୍କା ନଗ୍ରୁ କରି ବିତାଡ଼ିତ। ଲଙ୍କା ନଗ୍ରେ ଆଧିପତ୍ୟ କରିବି ବିସ୍ତାର ବିସର୍ବତ ନୟ ଲଙ୍କାଧୀଶ୍ୱର ରାବଣର ସତ୍ୟ ତ୍ରିମାନ ସତ୍ୟ।